ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି କୌଣସି ସ୍କିନ୍ କେୟାର କରିବାନି, ଯେମିତିକି ମୁଁ କହିଥିଲି 4 ଡେଜ୍ ପର୍ଯ୍ୟନ୍ତ ଅଲରେଡି ଆପଣମାନଙ୍କୁ କହିସାରିଛି। ଆଜି ହେଉଛି 5 ଡେଜ୍। 5 ଡେଜ୍ ଯେଉଁମାନେ ଏଇ ଜର୍ଣ୍ଣିରେ ଅଛନ୍ତି, ନର୍ମାଲ ବି କରିପାରିବେ, କିଛି ଅସୁବିଧା ସେମିତି ନାହିଁ ଯେ ଗୋଟେ ପର୍ଟିକୁଲାର ଲୋକଙ୍କ ପାଇଁ ମୁଁ କରୁଛି। ତ ଯେହେତୁ ମୋର ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ 7 ଡେଜ୍ର ଚ୍ୟାଲେଞ୍ଜ ନେଇକି ମୁଁ ମୋ ସ୍କିନ୍ କେୟାର କରୁଥିଲି, ତା ସହ ଆପଣମାନଙ୍କ ସାଙ୍ଗରେ ସେୟାର କରୁଥିଲି। ତ ଆଜିର ଯେଉଁ ସ୍କିନ୍ କେୟାର, ଖାଲି ମୁଁ ଷ୍ଟାର୍ଟିଂରୁ ଟିକେ ଜଷ୍ଟ ଆପଣଙ୍କୁ କହିଦେଉଛି, ଆଜିର ସ୍କିନ୍ କେୟାର ଆପଣମାନେ ନର୍ମାଲି 4 ଡେଜ୍ ଭିତରେ ଯାହା ବି ହେଇଛି ସେଥିରୁ ଆପଣ ଯେକୌଣସି ରେମେଡିଜ 5 ଡେଜ୍ରେ କରିପାରିବେ। ମାନେ ପଞ୍ଚମ ଦିନ, ଆମର 5 ଦିନ ପର୍ଯ୍ୟନ୍ତ ଯେତିକି ଅଛି, 4 ଦିନର ରେମେଡିଜ ଭିତରୁ ଆପଣଙ୍କୁ ଯେଉଁଟା ସୁଇଟେବୁଲ ଆପଣ 5th ଡେରେ ସେଇ ରେମେଡିଜ କରିବେ। ଅନ୍ୟ କୌଣସି ରେମେଡିଜ ଦରକାର ନାହିଁ। 6-7 ଡେଜ୍ରେ କ'ଣ କରିବେ ସେଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆଜି ହେଉଛି ହେୟାର କେୟାର। ତ ଦେଖିପାରୁଥିବେ ମୁଁ ଚୁଟି ଅଲରେଡି ସଫା କରିଦେଇଛି, ଆଉ କେଉଁଥିରେ ସଫା କରିଛି ସେଟା ଆଗକୁ ଆପଣମାନେ ଦେଖିବେ। ମାର୍କେଟ ବାଲା ସାମ୍ପୁ ନୁହେଁ, ମୁଁ ଘରେ ଆଣ୍ଟି ହେୟାର ଫଲ୍ ସାମ୍ପୁ ବନେଇକି ହିଁ ନିଜେ ୟୁଜ୍ କରିଛି। ତ କେମିତି ବନେଇଛି, କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ମିଶେଇଛି ସେଇଟା ଆପଣଙ୍କୁ ଆଗକୁ କହିଦେବି। ତ କାହିଁକି ମୁଁ ଏଇଟା କରୁଛି, କାହିଁକି ନା ମୋର ଏବେ କିଛି ଦିନ ହେବ, 15-20 ଦିନ ହେବ ବହୁତ ହି ହେୟାର ଫଲ୍ ହେଉଛି। କାହିଁକି ହେଉଛି ସେଇଟା ମୁଁ ବି ଜାଣିନି। ବହୁତ ଗୁଡ଼ିଏ କାରଣ ଥାଇପାରେ, ହର୍ମୋନାଲ ଇମ୍ବାଲାନ୍ସ ହେଲେ ବି ବଡିରେ ଆମର ହେୟାର ଫଲ୍ ହୁଏ, ପିମ୍ପଲ୍ସ ବାହାରେ, ଏସବୁ ବି ପ୍ରୋବ୍ଲେମ୍ ହୁଏ। ଏମିତି ନୁହେଁ ଯେ ଖାଲି ଡଷ୍ଟ ଆଲର୍ଜି ହେଲେ ବା ବାହାରକୁ ଗଲେ କି କୌଣସି ପ୍ରୋବ୍ଲେମ୍ ଥିଲେ, ଏମିତି ମାନେ ଏକ୍ସଟର୍ନାଲ ପ୍ରୋବ୍ଲେମ୍ ଥିଲେ ଯେ ହେୟାର ଫଲ୍ ଆଉ ଆମର ପିମ୍ପଲ୍ ବାହାରେ, ସେମିତି କିଛି ନୁହେଁ। ଆମର ଇଣ୍ଟରନାଲ କିଛି ପ୍ରୋବ୍ଲେମ୍ ଥିଲେ ବି ଏସବୁ ପ୍ରୋବ୍ଲେମ୍ ଦେଖାଯାଏ। ତ ମୋର ବୋଧେ ସେମିତି କିଛି ପ୍ରୋବ୍ଲେମ୍ ପାଇଁ ହେୟାର ଫଲ୍ ହେଉଛି 15 ଡେଜ୍ ହେଲା, ମାନେ ଏକ୍ସଟ୍ରିମ୍ଲି ହେୟାର ଫଲ୍ ହେଉଛି, ଯେଉଁଟାକି ଦେଖିବି ହେବନି। ତ ସେଥିପାଇଁ ଆଜି ମୁଁ ଆଣ୍ଟି ହେୟାର ଫଲ୍ ସାମ୍ପୁ ଗୋଟେ ବନେଇଛି ଘରେ। ୟାର ଭିଡ଼ିଓ ଅଲରେଡି ମୁଁ ବହୁତ ପୂର୍ବରୁ ଦେଇସାରିଛି, ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ ତାହେଲେ ଜାଣିଥିବେ, ନହେଲେ ଆଜିର ଭିଡ଼ିଓରେ ଦେଖିକି ଆପଣମାନେ ଜାଣିଯିବେ। କିନ୍ତୁ ମୁଁ ପୁରା ଡିଟେଲ୍ସରେ ପୂର୍ବ ବହୁତ ଦିନ ହେଇଗଲାଣି ସେ ଭିଡ଼ିଓ ବନେଇଥିଲି। ତ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେସବୁ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି। ତ ଆଜି ହେଉଛି ହେୟାର କେୟାର ଭିଡ଼ିଓ, ଇଣ୍ଟରେଷ୍ଟେଡ ନିହାତି ଭାବେ ଦେଖନ୍ତୁ, ବହୁତ ହି ଆମେଜିଂ। ଆମେ ଆଜି ଘରେ ବନେଇବା ସାମ୍ପୁ, ଆଉ ଗୋଟେ ବହୁତ ଭାଇରାଲ ହେଉଛି ଗୋଟେ ପ୍ରଡକ୍ଟ, ସେଇଟା ମୁଁ ମଗେଇଛି, ଆଉ ଆପଣମାନଙ୍କୁ ଦେଖେଇବି କ'ଣ ମଗେଇଛି ସେଇଟା କ'ଣ। ଆଉ ବହୁତ ହି ନ୍ୟାଚୁରାଲ ଜିନିଷ, ଏମିତି ନୁହେଁ ଯେ ବାହାରୁ ମଗେଇଛି ମାନେ କେମିକାଲ ହେଇଥିବ, ବହୁତ ହି ନ୍ୟାଚୁରାଲ। ତ ପୁରା କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିଲେ ସବୁକିଛି ଜାଣିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଦେଖିବା ଏଇ ସାମ୍ପୁ ଯେଉଁ ମୁଁ ଚୁଟି ସଫା କରିଛି ସେଇଟା କେମିତି ମୁଁ ବନେଇଥିଲି। ତ ଫାର୍ଷ୍ଟ ଆପଣ ସାମ୍ପୁର ଯେଉଁ ଆମର ପ୍ରିପାରେସନଟା ଦେଖିସାରନ୍ତୁ, ତାପରେ ଆମେ କଥା ହେବା କେଉଁ ପ୍ରଡକ୍ଟ ମଗେଇଛି ମୁଁ ଆଉ କେମିତି ୟୁଜ୍ କରୁଛି। ତ ଚାଲନ୍ତୁ ଆଣ୍ଟି ହେୟାର ଫଲ୍ ସାମ୍ପୁ ବନେଇବା ପାଇଁ ମୁଁ ଏଠି ନେଇଛି ରିଠା, ସିକାକାଇ ଆଉ ଆମ୍ଲା। ତ ଆପଣମାନେ ଜାଣିଛନ୍ତି ରିଠା ଆମ ଚୁଟିକୁ ବହୁତ ବଢ଼ିଆ ସାଇନ୍ ଆଣେ, ବାହାର ସାମ୍ପୁ କିଛି ଦରକାର ନାହିଁ। ତ ଏଇ ଯେଉଁ ପାଣିଟା ଦେଖୁଛନ୍ତି ଏଇଟାକୁ ମୁଁ ଓଭର ନାଇଟ୍ ବତୁରେଇକି ରଖିଛି। ରିଠା, ସିକାକାଇ, ଆମ୍ଲା ଏସବୁ ମାର୍କେଟରେ ଇଜିଲି ଆଭେଲେବୁଲ, ଦେଖିପାରୁଥିବେ ହାତରେ ଭଲସେ ମାନେ ଯେମିତି ନର୍ମାଲି ସିଝିଗଲା ଭଳିକା ହେଇଯାଇଛି, ବତୁରି ଯାଇଛି ବଢ଼ିଆ ଭାବେ। ତ ତାକୁ କ'ଣ କରିବେ, ଏମିତି ଭଲ ଭାବରେ ଚକଟିଲା ଟାଇପ୍ର କରିଦେବେ, ଆଉ ଯେଉଁ ରିଠା ଭିତରେ ଯେଉଁ ମଞ୍ଜିଟା ଥାଏ ତାକୁ ଭଲ ଭାବରେ ବାହାର କରିଦେବେ। ମାନେ ଟିକେ ଜଷ୍ଟ ହାତରେ ଛଡ଼େଇ ଦେଲେ ନା ଆରାମସେ ସେ ବାହାରିଯିବ। ତ ଦେଖନ୍ତୁ ଏମିତି ଖାଲି ଜଷ୍ଟ ହାତରେ କରିଦେଲା ବେଳକୁ ବି କେତେ ବଢ଼ିଆ ଫେଣ ଆସୁଛି, ଏଇଟା ହେଉଛି ନ୍ୟାଚୁରାଲ ଫେଣ। ଆପଣ ବାହାରୁ ସାମ୍ପୁ ୟୁଜ୍ କିଣୁଛନ୍ତି ସେଇଟା ଯେଉଁ ସାମ୍ପୁ ସେଥିରେ ନିହାତି ଭାବେ କେମିକାଲ୍ସ ରହୁଛି। ତ ଦେଖିପାରୁଥିବେ ରିଠା ଭିତରେ ଯେଉଁ ବ୍ଲାକ୍ କଲର୍ ଅଛି ସେଇଟା ମଞ୍ଜିଟା, ସେଇଟା ଆମେ ବାହାର କରିଦେବା। ବାହାର କରିକି ଆକୁ ଭଲ ଭାବରେ ହାତରେ ଟିକେ ଚକଟି ଦେବେ, ତାପରେ ଆପଣ ଏଇଟାକୁ ଗ୍ୟାସ୍ରେ ବସେଇକି ତାକୁ ଭଲ ଭାବରେ ଫୁଟେଇବେ। ଦେଖନ୍ତୁ ସବୁର ମଞ୍ଜି ବାହାର କରିସାରିକି ମୁଁ ଏଠି ବି ଗ୍ୟାସ୍ରେ ବସେଇ ଦେଇଛି, ଆଉ ଗ୍ୟାସ୍ରେ ଭଲ ଭାବରେ ଫୁଟିବ। ଫାଷ୍ଟ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଧିକା କରି ରଖିବେ, ତାପରେ ତାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ଅପ୍ କରିଦେବେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ବଏଲ୍ ହେବା ପାଇଁ। ସାମ୍ପୁର ପ୍ରିପାରେସନ ଆପଣମାନେ ଦେଖିପାରୁଥିବେ, ଦେଖିସାରିଥିବେ। ତ ସେଇଟା ହେଉଛି ଓଭର ନାଇଟ୍ ମୁଁ ବତୁରେଇକି ରଖିଥିଲି, ଅଲରେଡି ମୋ ଭିଡ଼ିଓରେ କହିଛି ଓଭର ନାଇଟ୍ ରଖିଥିଲି, ଆଉ ଓଭର ନାଇଟ୍ ପରେ ତା ପରଦିନ ସକାଳୁ ହିଁ ଆପଣମାନେ ୟାକୁ ୟୁଜ୍ କରିବେ, ବହୁତ ହି ଆମେଜିଂ। ଆପଣ ତାକୁ ଷ୍ଟୋର କରିକି ଫ୍ରିଜ୍ରେ ରଖିପାରିବେ, ମୁଁ ବି ଷ୍ଟୋର କରିକି ରଖିଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇନି କିନ୍ତୁ ମୁଁ ଷ୍ଟୋର କରି ରଖିଛି, ଆଉ ଗୋଟେ ଥର ମୋର ହେଇଯିବ ଆରାମସେ। ତ କେତେ ଦିନ ପର୍ଯ୍ୟନ୍ତ ରଖିପାରିବେ, 15 ଡେଜ୍ ପର୍ଯ୍ୟନ୍ତ, ଯଦି ଫ୍ରିଜ୍ରେ ରଖୁଛନ୍ତି 15 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ଏଇଟାକୁ ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ସମସ୍ତେ ଏହି ସାମ୍ପୁ ୟୁଜ୍ କରିପାରିବେ। ଯଦି ଅଧିକ ଫେଣ ଚାହୁଁଛନ୍ତି ସେଥିରେ ଗୋଟେ ସାମ୍ପୁ ଆଡ୍ କରିବେ। ବାସ୍ ଏତିକି ହେଉଛି ସାମ୍ପୁର ମାନେ ରେସିପି ଆପଣମାନଙ୍କୁ ଦେଖେଇଦେଲି, ଆଉ ଚୁଟି ବି ବହୁତ ମୋତେ ସ୍ମୁଥ୍ ଲାଗୁଛି, ଆଶା କରୁଛି ମୋ ଚୁଟି ଝଡ଼ିବା ଭଲ ହେଇଯିବ।
तो जदि मत इंटरनल किसी प्रोब्लेम नगे गोटे जमी कहली भाइराल प्रडक्ट तो यहाँ हूँ से आल्स गुडनेस रोजमेरी वाटर आपण माने समस्त जानथिबे वीडियो बर्तन बहुत ही भाइराल होउची समस्त याकु यूज करछंती तो मु भाबिली जेतु मोर भी हेयर फॉल प्रॉब्लम आरंभ होईची तो स्टार्टिंग रु जदि मु याकु क्योर करबि आशा मते लागुची जे मु बेसी प्रॉब्लम फेस करबिनी तो एटा आपणको सिलिकॉन फ्री सल्फेट फ्री पाराबिन फ्री जोटा कि होउची केमिकल तो ए सब फ्री अछि एठी लेखा आइची आपण मानंकु बैक कैमरा करके भलसे देखै दउची तापर आपण माने देखो मुझे सील भी खोलनी आपण सांगरे एटा खोली भी यूज करी बोली मु खोली तो आपको बैक कैमरा करके आपण मानको पूरा देखै दउची कौन कौन एथरे सब अच्छी देखिबे मुझे जेतिके पढ़ी बिल्कुल भी केमिकल नहीं बहुत अमेजिंग जिनसटा बोली मु भाबुची तो मो चुट्टी केते काम दउची मु यूज कलापर आपण मानक सांगरे फीडबैक शेयर करबी एटा कोनोसी स्पोंसर नहीं मु एते भी बड़ यूट्यूबर नुहे मते के गोटे कहिबा आनी कि लगेया पई तो मु निजे देखिके वीडियो सब समस्तकर मु याकु आनी कि यूज करिची तो आज हूँ फर्स्ट डे मुझ यूज कर तो सेवेन डेज पर पुण् हेयर केयर गोटे करी आपयर करी एटा केम दे तो चलते बैक कैमेरा करके देखे दौर गुडनेस रोजमेरी वाटर जोटा कि आम चुट्टी को थिक् कर बहुत हेल्प कर लिखाई यूज सिलिकॉन फ्री सल्फेट फ्री एंड पाराबिन फ्री आपठी भल भाव देखिपे तो ये देखते कौन केमती कौन सब अच्छी आपण मानक देखा जा तो फ्रंट कैमेरा रे सब देखा टी प्रोब्लेम तो आपण मैंने भलसे पढ़ी पार्थे और यूज भी केमती करेंगे ये पूरा बढ़िया भाव में लिखाई तो देखते इनग्रीडियंट्स ये देखते कौन कौन सब अच्छी आप स्क्रीनशॉट मारिकी भी या भल भाव देखिपर आमर गूगल सर्च करेंगे ये सब जिन चुट्टी केल के खराब देखो यार पैक खोल आपको बैक कैमेरा करके भल भाव देखी चलत केमती लगे तो मुझे खोली दे देखिपे पूरा एंटायर स्कैल्प रे भल भाव लगे तो एमती नेट रे माने आमर यूट्यूब रे ही मु देखी ये सब बहुत भल समस्त काम दे तो आम भी मुझे भाभी या 15 डेज भल भाव लगे लगे जना पड़ जाव केमती काम दौची आउ हाँ आउ गोटे कथा हूँ मुझे खोल के देखा स्मेल बहुत ही अमेजिंग जमती कि मु रोजमेरी एसेंशियल ऑयल तो यूज एमती भी नॉर्मली करे तो तार स्मेल जहाँ ये पानी रो स्मेल से तो भावुँ इटा भल कम दब बोली गोटे विश्वास सहित लगे पड़ो जमती कि मुझे जहाँ भी करूँ यदि विश्वास अच्छी तेल निहाती भाव आप बढ़िया से कम दब तो पूरा लेंथ रे भी मुझे लगे जेहतु मोर टे हेयर फॉल हो तो ये केत लगे ना चुट्टी सफा कर सारापर टे हल्का ओदा थी चुट्टी से वाटर को यूज करेंगे तो मोर पूरा चुट्टी हो गला तो आशा कर मो चुट्टी टी भल कम दे निहाती भाव आपन को भी रेकमेंड करी जो निणिक लगातु आ मुझे सबकि पर्पल रू कि तो यहाँ को भी मुझे पर्पल रू बाय कर मते पर्पल आपटा बहुत भल लगे तो से किणे मोर जहाँ भी हो लिपस्टिक हो मोर जेकोसी पाउडर आपँ देखा ब्रिंग्रास पाउडर है चंदन पाउडर है सबकि पर्पल रू किणे तो बास या हाथ में एमती करदे बस हो गला तो आशा कर चुट्टी झड़वाटा कमी जाऊ कौन पर झड़ू चुट्टी बहुत बहुत झड़ू देखते गोटे थर में मोर एत चुट्टी झड़ी जोटा कि बिल्कुल भी हो नथिला आउ एबे रिसेंटली दुई तीन माने गोटे सप्ताह हम मैक्सिमम गोटे सप्ताह हम चुट्टी एमती मोर झड़ू देखता तो ठीक अच्छे झड़ू यदि तार सल्यूशन भी बाहर करवा तो आशा करजर भिड आपण मन को भल लगी भल लगे लाइक निहाती करेंगे स्किन केयर सहित हेयर केयर करने को बिल्कुल भी भूलं आ चुट्टी जदि भी जत्न न ने चुट्टी जदि उपुड़े आप स्किन केयर कर किसी लाभ भी ना कारण माने मुह सहित चुट्टी सौंदर्यटा भी निहाती जरूरी ये दुईटी जाक निहाती आवश्यक तो हेयर केयर भी करवा निहाती जरूरी वीडियो को कंटिन्यू देखिबे पूरा फुल देखिबे तापर जाकि रेमेडीज करेंगे तो चलतु
पुणी देखा हम नेक्स्ट भिडियो एमती गोटे अमेजिंग भिडियो सहित पुणी आसवि।